हेलो हाय जय जगन्नाथ। एक्चुअली वर्षा ହେଇକି ଆମ ଆମ୍ବ ଗଛ ଗୁଡ଼ା ସବୁ ମାନେ ଖରାପ ହେଇଯାଇଛି। ଆମ୍ବ ତଳକୁ ପୁରା ହେଇଯାଇଛି। ସକାଳୁ ସକାଳୁ ଯିବା ବର୍ତ୍ତମାନ ଆମ୍ବ ଗଛରୁ ଆମ୍ବ ଗୁଡ଼ା ସବୁ ତୁଳି ଆଣି କାହିଁକିନା ନଷ୍ଟ ହେଇଗଲାଣି ଆମ୍ବ ଗୁଡ଼ା ସବୁ। ତେଣୁକରି ଆମ୍ବ ଗୁଡ଼ା ସବୁ ନେଇ ଆସିବା ଗୋଟେ ନେଇଯିବା ଏଥିରେ ସବୁ ଆମ୍ବ ହେଇଛି ତୋଳିକି ନେଇକି ଆସିବା। ଆପଣଙ୍କୁ ବି ଦେଖାଉଛି ଆମ ଆମ୍ବ ଗଛ କେମିତି ହେଇଛି ବର୍ଷାରେ। ଚलो এই ଦେଖନ୍ତୁ ଆମ ଆମ୍ବ ଗଛ ଏମିତି ସବୁ। ଏଇଟା ପୁରା ମାନେ କ'ଣ ହେଇଛି କହିଲେ, ବର୍ଷା ହେଇକି ଏଇଟା ସିଧା ଗଛ ଥିଲା ତଳକୁ ଡାଉନ୍ ହେଇଯାଇଛି। ଏଇଟା ଏମିତି ଦେଖାହେଉଛି କିନ୍ତୁ ସେ ମିଠା ଲାଗେ ଆମ୍ବ ଗୁଡ଼ାକ। ଏସବୁ ଛିଣ୍ଟି ତ ବର୍ତ୍ତମାନ ବହୁତ ଗୁଡ଼ା ହେଇଛି। ଆହୁରି ବି ଆଗରୁ ଅଧିକ ହେଇଥିଲା କିନ୍ତୁ ସବୁ ହେଉଛି ମାନେ ପବନ ଲାଗିଛି ଖସିକି ନଷ୍ଟ ହେଇଯାଇଛି ସବୁ। ଏସବୁ ତଳେ ବି କିଛି ପଡ଼ିଯାଇଛି, ସବୁ ଫାଟିଯାଇଛି ସବୁ ଦେଖନ୍ତୁ। ଏସବୁ ଫାଟିଯାଇଛି ଆହୁରି ମାନେ ଉପରେ ଇଏର ମାନେ ଇଏ ଦେଖାଯାଉଛି ଭିତରେ ପୁରା ଲାଲ। ବଢ଼ିଆ ମିଠା ଆମ୍ବ ଇଏ। ଯେଉଁମାନେ ଆମ୍ବ ଖାଇବେ କମେଣ୍ଟ କରନ୍ତୁ ମିଠା ଆମ୍ବ। ଦେଖେଇବି ଆଜ୍ଞା ଲାଷ୍ଟକୁ କେତେ ଆମ୍ବ ତୋଳା ହେଉଛି ଆଜି। ଗୋଟେ ଗୋଟେ ବି ବଡ଼ ବଡ଼ ହେଇଛି, ଗୋଟେ ଗୋଟେ ଛୋଟ ହେଇଛି। ଏଇଟା ଦେଖନ୍ତୁ ବଡ଼ ବଡ଼ ଟିକେ ହେଇଛି। ସବୁ ଆମ୍ବ କିନ୍ତୁ ମିଠା ଲାଗିବ। ଗୋଟେ ବି ହେଇଛି, ଏଠି ବି ହେଇଛି ଆହୁରି ଉପରେ ବି ହେଇଛି ଦେଖନ୍ତୁ। ଏଠି ଏଇଠି ବି ଗୋଟେ ଥିଲା ଆହୁରି, ଏଠି ଗୋଟେ ହେଇଛି। ଏବେ ଗଛଟା ଆକ୍ଚୁଆଲି ସେପଟିକି ଡାଉନ୍ ହେଇଯାଇଛି ପୁରା। ଉପରେ ବି ଗୋଟେ ଥିଲା, ସେପଟେ ଗୋଟେ ଗଛ ଥିଲା ସେଥିରେ ବି ସବୁ ଅଲରେଡ଼ି ସବୁ ଖାଇସାରିଲେଣି। ଏ ଗଛଟା ବର୍ଷା ହେଇକି ଡାଉନ୍ ମାନେ ବାଙ୍କି ହେଇଛି ଏପଟିକି, ତାପରେ ସବୁ ବିଛେଇ ଦେବା ଆଜି ଆଉ। ଅଲରେଡ଼ି ଏତିକି ତୋଳି ସାରିଲିଣି। ବଡ଼ ବଡ଼ ହେଇଛି ଏଠି କେତେଟା, ଏଇଟା ବଡ଼ଟା ହେଇଛି। ଏଇଟା କାହାର ଛୋଟ ଛୋଟ ଏଇଟା ଆମ୍ବ ଗଛ ଅଛି ହାତ ପାଇଯାଉଛି ଆଜ୍ଞା କମେଣ୍ଟ କରିବି। ଯାହାକୁ ସାଙ୍ଗମାନେ ଆମ୍ବଟା କିନ୍ତୁ ମିଠା ବହୁତ। ଉପରେ ଏମିତି ଦେଖାଯାଉଛି ଭିତରେ ପୁରା ମିଠା ଲାଲ ପଡ଼ିଯାଇଥିବ। ଏଇଠି ଦେଖନ୍ତୁ ଦୁଇଟା ବଡ଼ ବଡ଼ ହେଇଛି। ଏଠି ଦୁଇଟା ହେଇଛି ସାଇଜ୍। ଏଇଟା ବଢ଼ିଆ ହେଇଛି ପାଚିଛି। ଏଇଟା ପାଚିଛି। ଏଇଠି ଦେଖନ୍ତୁ ପୁରା ମାନେ ନେନ୍ଥା ହେଇଯାଇଛି ଏଗୁଡ଼ାକ। ଗୋଟେ ଖସି ପଡ଼ିଲା ନା ଏପଟରେ ବି ହେଇଛି।
ରଖା ହେଇଛି ଏଇଟା ନିଜ ଉପରେ ହେଇଛି ଆହୁରି ପୁରା ଗରମ ଜୋର ହେଲାଣି ଭାଇ ଆଉ ହବନି।